ସୁନାବେଶ ପରେ ମା ସୁବ୍ରତାରାଣୀ ବେଶରେ ଦେଲେ ଦର୍ଶନ। ପ୍ରଭୁ ଶ୍ରୀଜଗନ୍ନାଥ ପବିତ୍ର ରଥଯାତ୍ରାରେ ରଥରେ ବିଜେ ହୋଇ ନଅ ଦିନ ପାଇଁ ମାଉସୀ ମାଙ୍କ ଘର ଯାଇଛନ୍ତି। ବାହୁଡ଼ା ଯାତ୍ରା କରି ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ରତ୍ନବେଦୀକୁ ଫେରିବେ। ଏହି ନଅ ଦିନ ମଧ୍ୟରେ ପ୍ରଭୁ ଜଗନ୍ନାଥ ସମସ୍ତ ବିପଦରୁ ମୁକ୍ତ ରହିବା ପାଇଁ ମା ତାରିଣୀଙ୍କ ବ୍ରତ କରିଥିଲେ। ତେଣୁ ରଥଯାତ୍ରା ଓ ବାହୁଡ଼ା ମଧ୍ୟରେ ଶ୍ରୀଜୀଉ ମାଉସୀ ମା ମନ୍ଦିରରେ ଥିବା ସମୟରେ ମଙ୍ଗଳବାରରେ ଏହି ବ୍ରତକୁ ମହିଳାମାନେ ବିଭିନ୍ନ ଶକ୍ତିପୀଠରେ ତାରିଣୀ ବ୍ରତ ଭାବେ ପାଳନ କରିଥାନ୍ତି। ଏହି ତାରିଣୀ ବ୍ରତ ଅବସରରେ ଖଟଗାଁ ମା ତାରିଣୀ ପୀଠରେ ହଜାର ହଜାର ସଂଖ୍ୟାରେ ମହିଳାଙ୍କ ଗହଳି ଦେଖାଦେଇଛି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଆଜି ତାରିଣୀ ବ୍ରତ ପାଳିତ ହୋଇଛି। ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମକୁ ଦେଖି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହିତ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଶ୍ରୀଜଗନ୍ନାଥ କିମ୍ବଦନ୍ତୀରୁ ତାରିଣୀ ବ୍ରତ ପାଳିତ ହେବା ସହ ମା ତାରିଣୀ ପୁରୀରୁ ଆସି ଘଟଗାଁବାସିନୀ ହୋଇଥିବା କାରଣରୁ ଘଟଗାଁରେ ଏହି ବ୍ରତ ମହା ଆଡମ୍ବରରେ ପାଳିତ ହୋଇଆସୁଛି। କେନ୍ଦୁଝରରୁ ଅଞ୍ଜନ ରଣାକ ରିପୋର୍ଟ, ଓଡ଼ିଶା ଭଏସ୍ 24।